ଫେସ୍ଟା ଭଲ ନୁହେଁ ପୁଣି ନା ଫେସ୍ଟା ଆସିବେନି ଉଠିକି ସିଏ ଆଇଲା ବେଳେ ଦେଖିବନି। ସତରେ ହଉଛି ନା ମୁଁ ଆସେ ନ ଆସିଥିଲେ ମନ ଟିକେ ପଡ଼ିଥାନ୍ତେ। ଗୋଡ଼ ଉଠାଅ ଗୋଡ଼। ତମେ ଶୁଭୁନି। ଭାଇ କ'ଣ ନିଶ୍ୱାସ ବନ୍ଦ କରୁଛ? ନିଶ୍ୱାସ ବନ୍ଦ ହେଉଛି ଏଥିରେ। ଗୋଡ଼ ସହ ସବୁ ବୁଡ଼ି ଯାଉଛି ଆମର। ରୁହ ଜାଣିପାରୁଛ ନା ନାଇଁ ଯୋଗ ହଉଛି। ସେ କ'ଣ ଗୋଟିଏ ଜାଗାରେ ସେମିତି ରହୁଛନ୍ତି ଇଏ ଖାଲି ପେଟ ହେଲେ ଆଉ 2-3 ଘଣ୍ଟା। ଦେଖ ଯୋଗ ହଉଛି। ଆଇଡି ନାନା ତାଙ୍କୁ ଡର ଲାଗୁଛି। ବସିନାହାନ୍ତି ଶୋଇଛନ୍ତି। ତାଙ୍କୁ ମାଛ କାମୁଡ଼ି ଦବନି। ହଁ ଯାଇଲୁ ଆସେ ବୋଲି ନା ହଁ ପାଣି ନା ଆଉ କ'ଣ କହିବ? ନାଇଁ ଆଜିଠୁ ଫେମସ୍।